ଯୁଗର କଥା। ମଦ୍ରଦେଶର ରାଜକୁମାରୀ ସାବିତ୍ରୀ, ଯିଏ କେବଳ ସୁନ୍ଦରୀ ନଥିଲେ, ବରଂ ଅତ୍ୟନ୍ତ ଗୁଣବତୀ ଓ ଧର୍ମପରାୟଣା ଥିଲେ, ସେ ନିଜ ଜୀବନସାଥୀ ଭାବରେ ନିର୍ବାସିତ ରାଜା ଦ୍ୟୁମତ୍ସେନଙ୍କ ପୁତ୍ର ସତ୍ୟବାନଙ୍କୁ ଚୟନ କରିଥିଲେ। ପିତା, ମୁଁ ରାଜକୁମାର ସତ୍ୟବାନଙ୍କୁ ମୋର ସ୍ୱାମୀ ଭାବରେ ବାଛିଛି। ମୋର ନିଷ୍ପତ୍ତି ଅଟଳ। ଏହି ବିବାହରେ ଏକ ବଡ଼ ବାଧା ଥିଲା। ଦେବର୍ଷି ନାରଦ ଭବିଷ୍ୟବାଣୀ କରିଥିଲେ ଯେ ସତ୍ୟବାନ ଅଳ୍ପାୟୁ। ବିବାହର ଠିକ୍ ଏକ ବର୍ଷ ପରେ ତାଙ୍କର ମୃତ୍ୟୁ ନିଶ୍ଚିତ ଅଛି। ବିବାହର ଏକ ବର୍ଷ ପୂରିଗଲା। ସେହି ଅଭିଶପ୍ତ ଦିନଟି ଆସି ପହଞ୍ଚିଲା। ସତ୍ୟବାନ ଜଙ୍ଗଲକୁ କାଠ କାଟିବାକୁ ଗଲେ ଏବଂ ସାବିତ୍ରୀ ମଧ୍ୟ ତାଙ୍କ ସହ ଗଲେ। ମୋର ବହୁତ ଦୁର୍ବଳ ଲାଗୁଛି, ସାବିତ୍ରୀ। ମୁଁ ଶୋଇବି। କ'ଣ ହେଲା, ମୋର ପ୍ରାଣ? ଆସନ୍ତୁ, ଏଠି ମୁଣ୍ଡ ରଖି ଶୋଇପଡ଼ନ୍ତୁ। କାମ କରୁ କରୁ ସତ୍ୟବାନ ଅସୁସ୍ଥ ଅନୁଭବ କଲେ ଏବଂ ସାବିତ୍ରୀଙ୍କ କୋଳରେ ଶେଷ ନିଶ୍ୱାସ ତ୍ୟାଗ କଲେ। ଯମରାଜ ସତ୍ୟବାନଙ୍କ ପ୍ରାଣ ନେଇ ଦକ୍ଷିଣ ଦିଗକୁ ଯିବାକୁ ଲାଗିଲେ। କିନ୍ତୁ ସାବିତ୍ରୀ ହାର ମାନିଲେ ନାହିଁ। ସେ ଯମରାଜଙ୍କ ପଛେ ପଛେ ଚାଲିବାକୁ ଲାଗିଲେ। ମୋତେ ମୋ ସ୍ୱାମୀ ଫେରାଇ ଦିଅନ୍ତୁ, ହେ ପ୍ରଭୁ! ମୃତ୍ୟୁ ପରେ କେହି ଫେରନ୍ତି ନାହିଁ। ତୁମର ଭକ୍ତିରେ ମୁଁ ପ୍ରସନ୍ନ। ସ୍ୱାମୀଙ୍କ ଜୀବନ ଛାଡ଼ି ଅନ୍ୟ ଯେକୌଣସି ବର ମାଗିପାର। ହେ ପ୍ରଭୁ, ପ୍ରଥମ ବରରେ ମୋ ଶ୍ୱଶୁରଙ୍କ ଦୃଷ୍ଟିଶକ୍ତି ଫେରାଇ ଦିଅନ୍ତୁ। ଦ୍ୱିତୀୟରେ, ତାଙ୍କର ହରାଇଥିବା ରାଜ୍ୟ ଫେରାଇ ଦିଅନ୍ତୁ। ତଥାସ୍ତୁ। ହେ ପ୍ରଭୁ, ମୋ ସ୍ୱାମୀଙ୍କୁ ଫେରାଇ ଦିଅନ୍ତୁ। ମୁଁ ଜାଣେ, ଆପଣ ଧର୍ମର ପ୍ରତୀକ। କିନ୍ତୁ ସାବିତ୍ରୀ ତଥାପି ପଛେ ପଛେ ଚାଲିଲେ। ଶେଷରେ ସେ ତାଙ୍କର ଚତୁରତା ଓ ନିଷ୍ଠା ବଳରେ ତୃତୀୟ ବର ମାଗିଲେ। ପ୍ରଭୁ, ମୋତେ 100 ପୁତ୍ରର ମାତା ହେବାର ବରଦାନ ଦିଅନ୍ତୁ। ହେ ଦେବା! ତଥାସ୍ତୁ। ହେ ପ୍ରଭୁ, ମୋ ସ୍ୱାମୀଙ୍କୁ ଫେରାଇ ଦିଅନ୍ତୁ। ମୁଁ ଜାଣେ, ଆପଣ ଧର୍ମର ପ୍ରତୀକ। ପ୍ରଭୁ, ଆପଣ ହିଁ ମୋତେ 100 ପୁତ୍ରର ବର ଦେଲେ, କିନ୍ତୁ ମୋ ସ୍ୱାମୀଙ୍କ ବିନା ମୁଁ ମାତା କିପରି ହେବି? ତେଣୁ ଆପଣଙ୍କୁ ମୋ ସ୍ୱାମୀଙ୍କ ପ୍ରାଣ ଫେରାଇବାକୁ ହିଁ ପଡ଼ିବ। ତଥାସ୍ତୁ। ଯମରାଜ ସାବିତ୍ରୀଙ୍କ ପତିଭକ୍ତି ଓ ବୁଦ୍ଧିମତା ଦେଖି ଅତ୍ୟନ୍ତ ପ୍ରସନ୍ନ ହେଲେ। ସେ ସତ୍ୟବାନଙ୍କୁ ପୁନର୍ଜୀବିତ କଲେ। ଏହିପରି ଭାବରେ ସାବିତ୍ରୀ ନିଜର ଦୃଢ଼ ବିଶ୍ୱାସ ବଳରେ ଯମରାଜଙ୍କଠାରୁ ନିଜ ସ୍ୱାମୀଙ୍କୁ ଛଡ଼ାଇ ଆଣିଲେ। ଆମେ ଘରକୁ ପ୍ରାୟ ପହଞ୍ଚିଗଲେଣି। ମୁଁ ଚାହେଁ ଏ ଚାଲିବା କେବେ ଶେଷ ନ ହେଉ। ସେହି ଦିନଠାରୁ ଭାରତୀୟ ନାରୀମାନେ ନିଜ ସ୍ୱାମୀଙ୍କ ଦୀର୍ଘାୟୁ ପାଇଁ ସାବିତ୍ରୀ ବ୍ରତ ପାଳନ କରିଆସୁଛନ୍ତି। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ।